ଆଜି ଆମେ ପଢ଼ିବା ବୈଦିକ ଗଣିତ ବହିର ଘନ ନିର୍ଣ୍ଣୟ। ଘନ କହିଲେ କୌଣସି ସଂଖ୍ୟାର ବର୍ଗ ସହିତ ସେହି ସଂଖ୍ୟାର ଗୁଣନ, କିମ୍ବା ଆମେ ଦେଖିପାରୁଥିବା କୌଣସି ସଂଖ୍ୟାର ଘନ ଅର୍ଥ ସଂଖ୍ୟା ଗୁଣନ ସଂଖ୍ୟା ଗୁଣନ ସଂଖ୍ୟା। ଅର୍ଥାତ୍ 5ର ଘନ କହିଲେ 5 ଗୁଣନ 5 ଗୁଣନ 5 ସମାନ 125। ଘନ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆନୁରୂପଣ ବିଧିରେ କିପରି ଘନ ନିର୍ଣ୍ଣୟ କରିବା ସେ ବିଷୟରେ ପଢ଼ିବା। ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ କରିବାକୁ ହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିବା ସହଜ ହୋଇଥାଏ। 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ କିପରି ଭାବରେ ଆମେ ଆନୁରୂପଣ ବିଧିରେ ନିର୍ଣ୍ଣୟ କରିବା, ଚାଲ ଦେଖିବା। ତ ଘନ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଘନ ମନେ ରଖିବାକୁ ହେବ। 1ର ଘନ କହିଲେ 1, 2ର ଘନ କହିଲେ 8, 3ର ଘନ କହିଲେ 27, 4ର ଘନ କହିଲେ 64, 5ର ଘନ କହିଲେ 125, 6ର ଘନ କହିଲେ 216, 7ର ଘନ କହିଲେ 343, 8ର ଘନ କହିଲେ 512, 9ର ଘନ କହିଲେ 729, ଆଉ 10ର ଘନ କ'ଣ? 10ର ଘନ ଠିକ୍ ସେହିପରି 1000। ଆଜି ଆମେ ଜାଣିବା ଆନୁରୂପଣ ବିଧିରେ ଘନ କିପରି ନିର୍ଣ୍ଣୟ କରାଯାଏ। ତ ପ୍ରଥମେ ଆମେ ଗୋଟେ ଉଦାହରଣ ନେଇଯିବା 21ର ଘନ। ତ 21ର ଘନ ଆମେ କିପରି ନିର୍ଣ୍ଣୟ କରିବା? ବାମ ପାର୍ଶ୍ୱରେ 2 ଗୁଣ ରହିଲେ ଡାହାଣ ପାର୍ଶ୍ୱରେ ତାର A, B, C, D ଏହିପରି 4ଟି ଘର ନେଇଯିବା। 21ରେ ଯେଉଁ ବାମ ପଟେ 2 ଅଛି, ତ ଏ ଘରେ ଆମେ 2ର ଘନକୁ ଲେଖିବା। ତ 2ର ଘନ କେତେ? ତ 2ର ଘନ ହେଲା 8। ତ ପ୍ରଥମରୁ କୁହାଯାଇଛି 2 ଅନୁପାତ 1ର ଅର୍ଥ କ'ଣ? ଯେ ବାମ ପାର୍ଶ୍ୱରେ ଯାହା ରହିବ ତାହା ହେଉଛି 2 ଗୁଣ, ଆଉ ଡାହାଣ ପାର୍ଶ୍ୱରେ କିଏ ରହିବ? ତାର 1 ଗୁଣ ରହିବ। ଯଦି 2 ଗୁଣ ବାମ ପାର୍ଶ୍ୱ ଘର, ତାର ଡାହାଣ ପାର୍ଶ୍ୱରେ କେତେ ଲେଖିବା? B ଘରେ ଭାଇବା, ତାର 1 ଗୁଣ ଲେଖିବା। 2 ଗୁଣକୁ 4 ହେଲେ 1 ଗୁଣକୁ 2, ତ C ଘରେ ଆମେ 2 ଲେଖିବା। ତ Dରେ କେତେ ଲେଖିବା? ତ ଠିକ୍ ସେହିପରି C ହେଲା ବାମ ପାର୍ଶ୍ୱ ଘର, D ହେଲା Cର ଡାହାଣ ପାର୍ଶ୍ୱ ଘର। 2 ଗୁଣକୁ 2 ହେଲା, ତାର 1 ଗୁଣ ଲେଖିବା, ନହେଲେ ଆମେ ଲେଖିପାରିବା ତ 1ର ଘନ। 1ର ଘନ କେତେ? 1। ଏତେ ଲେଖିସାରି 1 ଅଛି କେବଳ, ତେଣୁ ତାର ଉତ୍ତର ହେଇଯିବ 1। C ଘରେ 2 ଓ 4 ଅଛି, ତାର ଯୋଗଫଳ 2 + 4 6 ହେଇଯିବ। B ଘରେ 4 ଓ 8 ଅଛି, ତାର ଯୋଗଫଳ 4 + 8 = 12 ହେଇଯିବ। 12 ହେଲେ ଆମେ 2 ଲେଖୁ, 1କୁ ହାତେ ରଖୁ, ତ ଏ ଆସିକି ଏ ଘରେ ମିଶି ଆମେ 9 ଲେଖିବା। ତ ଏବେ 21ର ଘନ କେତେ ହେଇଗଲା? 9261। ଏହିପରି ଭାବରେ ଆମେ ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ଉଦାହରଣ ଦେଖିବା 32ର ଘନ। ତ 32ର ଘନକୁ ଆମେ ଆନୁରୂପଣ ବିଧିରେ କିପରି ନିର୍ଣ୍ଣୟ କରିବା? 32ରେ କେଉଁ 2ଟି ଅଙ୍କ ଅଛି? 32ରେ 2ଟି ଅଙ୍କ ଅଛି, 3 ଓ 2। 2ର ଅର୍ଥ ହେଲା ଯେ ବାମ ପାର୍ଶ୍ୱରେ 3 ଗୁଣ ରହିଲେ ଡାହାଣ ପାର୍ଶ୍ୱରେ ତାର 2 ଗୁଣ ରହିବ, ତାହା ହେଉଛି 3:2। ତ ପ୍ରଥମେ ଆମେ ଏରେ ଆମେ ପ୍ରଥମେ ଲେଖିବା 3ର ଘନ। 3ର ଘନ କେତେ ତାହା ମଧ୍ୟ ଆମେ ଆଗରୁ ଜାଣିସାରିଛେ। 3ର ଘନ ହେଲା 27। 27 ହେଇଗଲା। ତାପରେ Bରେ ଆମେ କେତେ ଲେଖିବା? ତ ଏର ଡାହାଣରେ B ଅଛି, ଏ ହେଲା Bର ବାମ ପାର୍ଶ୍ୱ ଘର। ବାମ ପାର୍ଶ୍ୱରେ 3 ଗୁଣ ରହିଲେ ଡାହାଣ ପାର୍ଶ୍ୱରେ ତାର 2 ଗୁଣ ରହିବ। 3 ଗୁଣକୁ 27 ହେଲେ 1 ଗୁଣକୁ 9, ତାର 2 ଗୁଣକୁ 18। ତ Bରେ ଆମେ କେତେ ଲେଖିବା? 18 ଲେଖିବା। ତ 18କୁ ଆମେ କିପରି ଲେଖିବା? ତ 2ଟା ଅଙ୍କ ତ ଆମେ ଲେଖିପାରିବା ନାହିଁ, ତ Bରେ ଆମେ 8 ଲେଖିବା ଆଉ 1କୁ ହାସିଲ କରିବା। ତ ହାସିଲ ଘର ତାର ପରବର୍ତ୍ତୀ ସମୟରେ ଯୋଗ କଲାବେଳେ କିଛି ଅସୁବିଧା ହେବ ନାହିଁ। ତାପରେ B ଘରେ କେତେ ଆସିଗଲା? ତ B ଘରେ ଆସିଲା 18। Bରେ ଯଦି 18 ଆସିଲା, ତ କେତେ ଗୁଣକୁ 18? ଯେହେତୁ 3:2 ଅଛି, 3 ଗୁଣକୁ 18। ତାର 1 ଗୁଣ କେତେ? 1 ଗୁଣକୁ 6। ତାର ବାମ ପାର୍ଶ୍ୱ 6ର 2 ଗୁଣ 12। ତ 12କୁ ଆମେ ଲେଖିବା 2 ଆଉ 1କୁ କରିବା ହାସିଲ। ତ D ଘରେ କେତେ ଲେଖିବା? ତ 3 ଗୁଣକୁ 12, 1 ଗୁଣକୁ
4 तार 2 गुण लिखिबा 8 किंबा 2 रो घन भी लिखि परिबा। तो 2 रो घन केते 8। तापरे बी ओ सी रे जहाँ अच्छी तार 2 गुण ता तले लिखिबा। तो बी रे केते थिला 18 थिला 18 2 गुण केते 36 हम बी रो तले 36 लिखिबा। 36 को किपर लिखिबा एठारे 6 लिखिबा और 3 को हासिल करिबा। तो एपरि लिखिले कोन हबो तो परवर्ती समय हम जतले जोग करिबा तो जोग रे किछि भूल हबो नाही। तो सी घरे केते अछि सी घरे 12 अछि 12 रो 2 गुण केते 24 हम एठारे 4 लिखिबा और 2 को हासिल करिबा सहीबा याकू। तो डी तले केते अछि डी रे केवल 8 अछि ता तले हमें 8 लिखिबा। सी तले केते अछि 2 और 4 अछि 2 और 4 2 + 4 = 6 ता तले हमें 6 लिखिबा। बी रे केते अछि 8 + 1 + 6 + 2 ए समस्त को मिसाइले हबो 17। तो 7 लिखिबा। तो 1 हला तार बाम पार्श्व घरे मिसिबो बा 1 हाथ रहिला। तो ए घरे अछि 7 1 3 और हाथर 1 या को मिसाइले हबो 12 हम लिखिबा एटारे 2 हाथ 1 रहिला 2 रे मिसिला 3। तो वर्तमान 32 रो घन निर्णय हो गला। तो 32 रो घन केते 32 रो घन हैला 32,768 हम लिखि परिबा एबे 32 रो घन हो गला 32,768।